ଆଜି କନ୍ଧମାଳ ଜିଲ୍ଲା ଅଧୀନସ୍ଥ ଘୁଦେଗିର ଅଞ୍ଚଳର ବିଭିନ୍ନ ଚର୍ଚ୍ଚରେ ବଡ଼ଦିନକୁ ସ୍ୱାଗତ କରିଛନ୍ତି ଖ୍ରୀଷ୍ଟ ଧର୍ମାବଲମ୍ବୀ। ଏ ଅବସରରେ ଘୁଦେଗିର ସ୍ଥିତ କନ୍ମାଗାରୀ ଉତ୍ତର ଭାରତ ମଣ୍ଡଳୀ, ମାଲିପଡ଼ି ସ୍ଥିତ ବାପ୍ଟିଷ୍ଟ ମଣ୍ଡଳୀ ଏବଂ ନୂଆସାହି ସ୍ଥିତ ବାପ୍ଟିଷ୍ଟ ମଣ୍ଡଳୀ ଠାରେ ସନ୍ଧ୍ୟା ଉପାସନାର ଆୟୋଜନ କରାଯାଇଥିଲା। ଏହି ସମୟରେ ଚର୍ଚ୍ଚରେ ଖ୍ରୀଷ୍ଟ ଧର୍ମାବଲମ୍ବୀ କେକ୍ କାଟି ବଡ଼ଦିନକୁ ସ୍ୱାଗତ କରିଛନ୍ତି। ଆମେ ସମସ୍ତଙ୍କୁ ଜଣାଉଛୁ, ଆଉ କେତୋଟି ଦିନ ପରେ ଆମର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଜନ୍ମଦିନ ଆମେ ପାଳନ କରିବା ପାଇଁ ଯାଉଛୁ। ଯେଉଁ ପ୍ରଭୁ ଯୀଶୁଖ୍ରୀଷ୍ଟକୁ ଜଗତ ମଧ୍ୟରେ ଦେହବନ୍ତ ହୋଇ ଆସିଲେ ଏବଂ ସମଗ୍ର ଜଗତର ପରିତ୍ରାଣ ନିମନ୍ତେ ସେ ନିଜର ଜୀବନକୁ ଉତ୍ସର୍ଗ କରିଛନ୍ତି, ପ୍ରାୟଶ୍ଚିତ ବଳି ସ୍ୱରୂପେ କୃଷ କାଠରେ ମରି ଆମମାନଙ୍କୁ ପରିତ୍ରାଣ ଦେଇଅଛନ୍ତି। ସେହି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ସେହି ଜନ୍ମଦିନ ଆମମାନଙ୍କ ନିମନ୍ତେ ଏକ ଆନନ୍ଦର ଦିନଟି ଏବଂ ସାରା ବିଶ୍ୱ ଏହି ସମ୍ବାଦ ପାଇଁ ଆନନ୍ଦିତ। ଆମେ ବିଶେଷ ପ୍ରଭୁକୁ ଧନ୍ୟବାଦ ଦେଉଛୁ ଯେ ଏହି କୋଭିଡ଼ର କଟକଣା ମଧ୍ୟରେ ମଧ୍ୟ ଆମେ ଏହି ମାସର ପ୍ରଥମ ଦିନ ଯାହାକି ବଡ଼ଦିନ ମାସ ବୋଲି କୁହାଯାଏ, ଆମେ ବିଶେଷ ତ ପ୍ରଭୁଙ୍କୁ ଧନ୍ୟବାଦ ଦେଉଛୁ, ଆନନ୍ଦ କରୁଛୁ ଆମେ ଯେ ପ୍ରଭୁ ତାଙ୍କର ବଡ଼ଦିନ ପାଳନ କରିବା ନିମନ୍ତେ ଆମମାନଙ୍କୁ ଅନୁଗ୍ରହ ଦେବେ ଏବଂ ଆମେ ସମସ୍ତେ ପ୍ରଭୁରେ ଆନନ୍ଦ କରିପାରିବେ। ସାର୍, ଆଜି ଆଉ ଆଜି ଯେଉଁ କାର୍ଯ୍ୟକ୍ରମ ଅଛି, ଆଜି ୱେଲକମ୍ ଖ୍ରୀଷ୍ଟମାସ, ଆଜି ବଡ଼ଦିନ, ଆଜି କ'ଣ ଆଜି ଆପଣଙ୍କର କାର୍ଯ୍ୟକ୍ରମ ରଖିଛନ୍ତି? ଆମେ 2021 ସାଲର ଏ କଟକଣା କରୋନା କଟକଣା ମଧ୍ୟରେ ମଧ୍ୟ ଆମେ ଆଉ ବଡ଼ଦିନକୁ ସ୍ୱାଗତ ଜଣାଉଛୁ। ଆଉ ଆଜି ଆମେ ପ୍ରଭୁ ଯୀଶୁଙ୍କର ଜନ୍ମ ଜୟନ୍ତୀ ଉପଲକ୍ଷେ ଆମେ ପ୍ରଶଂସା ଗୀତ ଆମେ ଗାଇବୁ ଏବଂ ଅଳ୍ପ ସମୟ ଆମେ ଆଉ ଉପାସନା ଆଜି ଆମେ କରିବୁ। ଖ୍ରୀଷ୍ଟମାସ ଆଜି ଆପଣମାନେ ସେଲିବ୍ରେସନ୍ କରୁଛନ୍ତି, ଆପଣଙ୍କର କ'ଣ ବାର୍ତ୍ତା ରହିବ? ଆଜିର ଦିନ ଆମମାନଙ୍କର ବହୁତ ଆନନ୍ଦର ବିଷୟ, ସମସ୍ତ ପ୍ରକାର ପ୍ରତିବାଧା ମଧ୍ୟ ଦେଇ ମଧ୍ୟ ଏଇ ବର୍ଷର ଜନ୍ମ ଜୟନ୍ତୀ ମାସରେ ଆମେ ପ୍ରବେଶ ପାରିଅଛୁ। ଏହି ଦିନମାନଙ୍କରେ ସମସ୍ତଙ୍କୁ ଏଇ ବଡ଼ଦିନର ଶୁଭେଚ୍ଛା ଜ୍ଞାପନ କରିବା ପାଇଁ ଇଚ୍ଛା କରୁ। ଆଜିର ଦିନ ଆମେ ପାଇଥିବାରୁ ମାସର ପ୍ରଥମ ଦିନଟି ଆନନ୍ଦର ସହିତ ପ୍ରଭୁଙ୍କ ଧନ୍ୟବାଦ ଉଦ୍ଦେଶ୍ୟରେ ଆମେ ଆଜି ଏକତ୍ରିତ ହୋଇଅଛୁ, ଆଉ ଈଶ୍ୱରଙ୍କ ଧନ୍ୟବାଦ ନେଇ ଆମେ କିଛି ସମୟ ଅତିବାହିତ କରିଛୁ। ବିଶେଷ କରି ଆମମାନଙ୍କ ଅଞ୍ଚଳର ପ୍ରତ୍ୟେକଙ୍କୁ ଆଜିର ଦିନ ନିମନ୍ତେ, ପୁଣି ଏଇ ମାସ ନିମନ୍ତେ, ଆଉ ବଡ଼ଦିନ ନିମନ୍ତେ ଶୁଭେଚ୍ଛା ଜ୍ଞାପନ କରୁଛୁ। ଆଜ୍ଞା, ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ। ମୋ ନାଁ ହେଉଛି ଆଲିଆନ୍ସ ପ୍ରଧାନ, ଆଉ ମୁଁ ମାଲିକପଡ଼ି ବାପ୍ଟିଷ୍ଟ ଚର୍ଚ୍ଚର ପ୍ରେସିଡ଼େଣ୍ଟ ଅଛି। ଆଜ୍ଞା, ଆଜି ଆପଣ ଆଜି ହେଉଛି ଡିସେମ୍ବର 1, ତ ଆପଣମାନେ କ'ଣ କାର୍ଯ୍ୟକ୍ରମ କରିଛନ୍ତି ୱେଲକମ୍ କରିବା ପାଇଁ ଡିସେମ୍ବର? ପ୍ରକୃତରେ ଆଜି ଡିସେମ୍ବର 1 ଆମେ ପ୍ରତିବର୍ଷ ଖ୍ରୀଷ୍ଟମାସ ପ୍ରି ଖ୍ରୀଷ୍ଟମାସ ଯେଉଁଟା କହୁଛୁ ଆମେ, ସେଇଟା ଖ୍ରୀଷ୍ଟମାସ ପୂର୍ବରୁ ଏଇ ମାସଟା ଯାକ ଆମେ ଈଶ୍ୱରଙ୍କ ସାନ୍ନିଧ୍ୟରେ ଲାଭ କରିବା ନିମନ୍ତେ ଏବଂ ପ୍ରାର୍ଥନାଶୀଳ ଜୀବନ ଯାପନ କରିବା ନିମନ୍ତେ ପ୍ରତିବଦ୍ଧ ହେବା ପାଇଁ ହିଁ ଏହି କାର୍ଯ୍ୟକ୍ରମ ଆରମ୍ଭ କରିଥାଉଛି। ଯେମିତିକି ବଡ଼ଦିନଟା ସୁରୁଖୁରୁ ଭାବରେ ସୁନ୍ଦର ଭାବରେ ସମସ୍ତଙ୍କ ନିମନ୍ତେ ଗୋଟେ ଆଶୀର୍ବାଦର କାରଣ ହୋଇପାରିବ, ସେହିପରି ପ୍ରାର୍ଥନା ନିମନ୍ତେ ଏହି କାର୍ଯ୍ୟକ୍ରମ ଆୟୋଜନ କରାହୋଇଛି। ଆପଣଙ୍କର କ'ଣ ବାର୍ତ୍ତା ରହିବ ଆଜିର ଦିନରେ? ଆପଣମାନେ କ'ଣ ବାର୍ତ୍ତା ଦେବାକୁ ଚାହାନ୍ତି ଲୋକମାନଙ୍କୁ? ଆଜି ଦିନରେ ମୁଁ ବାର୍ତ୍ତା ଦେବାକୁ ଚାହେଁ ଯେ ଯେତେ ସବୁ ଭାଇ ଭଉଣୀ ବାପା ମାଆ ପିଲାମାନେ ସମସ୍ତେ ଅଛନ୍ତି, ଆମ ଓଡ଼ିଶାରେ ହେଉ ଭାରତରେ ହେଉ, ସମସ୍ତଙ୍କୁ ଈଶ୍ୱର ଆଶୀର୍ବାଦ କରନ୍ତୁ। ବିଶେଷ କରି ଏଇ ମହାମାରୀ ସମୟରେ ସେମାନଙ୍କର ସୁରକ୍ଷା ସ୍ୱାସ୍ଥ୍ୟ ଯେପରି ଠିକ୍ ରହିବ ଏବଂ ସେମାନେ ଈଶ୍ୱରଙ୍କୁ ଚିହ୍ନି ପାରିବେ ଆଉ ଈଶ୍ୱରଙ୍କର ଦୟାକୁ ଜାଣିପାରିବେ, ତାଙ୍କର ଅନୁଗ୍ରହକୁ ଜାଣିପାରିବେ, ସେଇ ନିମନ୍ତେ ତାଙ୍କ ନିମନ୍ତେ ମୁଁ ପ୍ରାର୍ଥନା ଏବଂ ଅନୁଗ୍ରହ ପ୍ରାର୍ଥନା କରେ।